ବାଲୁକା ପୂଜା ଏଇଟା ବାଲିରେ ହବ। ବାଲୁକା ପୂଜା ଯେ ନଈ କୂଳରେ ହୁଏ, ନଈରେ ଯୋଉ ନଈରେ ଯୋଉ ବାଲି ଥିବ ସେ ଉଠେଇକି କରନ୍ତୁ। ଆଜି ଆମେ ଏତକ କଇଁ ଫୁଲ ଆଣିଥିଲୁ ସବୁ ସକାଳୁ, ସେ ଫୁଟିକି ଥିଲା ଏବେ ସବୁ ପୁରା ମୁଜି ହେଇଗଲାଣି। ମାଙ୍କୁ ଦେଖାଉଛି। ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ସକାଳୁ ଉଠିକି ପୁରା ଆମେ ଚାଲିଲୁ କଇଁ ଫୁଲ ତୋଳିବାକୁ, ଆଉ ହାଲକା ହାଲକା ଖରା ବି ଆସିଲାଣି, ଆଉ ଆମେ ଏଠି ଗଲାବେଳକୁ ଗାଈ ବି ଆସି ପହଞ୍ଚିଗଲାଣି। ଚାଲ ଏବେ ଆମେ ଚାଲିଛୁ କଇଁ ଫୁଲ ତୋଳିବାକୁ, ବଡ଼ କଣିଟେ ଧରିକି ଯାଉଛୁ। ମାମାଲିର ଦି ଡବଲ ହବ ସେ କଣି। ଦେଖାଯାଉ କଇଁ ଫୁଲ ମିଳୁଛି କି ନାହିଁ, ପାଣି ଭିତରେ ପଶିବୁନି ବୋଲି ଏତେ ବଡ଼ ବଡ଼ ପୁରା କଣିଟେ ଧରିକି ଆଇଛୁ। ଏଇଠି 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 ଗୋଟେ ଆଗ ହାତରେ ପାଣି ପାଣି ହେଇଛି ଦେଖି, ତୋ ହାତ କିନ୍ତୁ ଲମ୍ବୁଛି ପାଇଲେ ଦେଖି, ତା ହାତ କିନ୍ତୁ ପାଇବାର ହସେ ଆଗ ହାତ ବଢିକି ଆଣିଦେବ। ଏବେ ସନ୍ଧ୍ୟ ଯାଉଛନ୍ତି କଇଁ ତୋଳିବାକୁ, ଗୋଟେ ସୁନ୍ଦର କଇଁଟେ ହେଇଛି। ମଜା ଆୟା ସନ୍ଧ୍ୟ ଗଲ ଇସ୍ମେ ଯୋ ମଜା ହେ ୟେ ମଜା ହର ଭାରତବାସୀ କୁ ଆନା ଚାହିଏ। ହଉ ଛାଡ଼ ଫାଇନାଲି ଏଇଟା ମୁଁ ଆଣିଦେଲି ତୋଳିକି, ଆଉ ଗୋଟେ ଆଜି ଯାହା ଲାଗୁଛି ସେଠି ଗାଧେଇବ, ପୁରା ପାଣି ଭିତରେ ବସିଗଲାଣି ଯାଇକି, ସେ ତ ଆଣ୍ଠି ପାଣି ହେଇସାରିଲାଣି। ସେ ଗୋଟାକ ଆଣିବ, ଆଣିଦେ ଆଣିଦେ ଆଣିଦେ। ପିଲାଟା ଯେତେ କଷ୍ଟ କଲା ଆମେ ତ ଏତେ ବୋଧେ ଯାଇନଥାନ୍ତୁ, ଆମେ ଯେତିକି ହାତ ପାଖରୁ ପାଇଥାନ୍ତୁ ଆଣିଥାନ୍ତୁ, ସେ ପୁରା ତା ଭିତରେ ପଶିକି ଆଇଲାଣି। ଆମେ ଏବେ ଗାଧବାଧା ସମସ୍ତେ ସାରିକି ପୁରା ଏକାଠି ହେଇଛୁ, ଆଉ ଯିବୁ ଏନେ ବାଲୁଙ୍ଗା ପୂଜା କରିବୁ। ମୁଁ ତ କେତେ କଇଁ ଫୁଲ ତୋଳିକି ଆଣିଥିଲୁ, ଏନେ ଗୋଟେ ମାଳ ଗୁନ୍ଥିବି ମୁଁ, ଦେଖଉଛି କେମିତିଆ। ଟିକେ ଭାଙ୍ଗିବି ଏଠି, ଏଇ ଟାଇପ୍ର ରହିଲା, ପୁଣି ଆର ଏଇଠୁ ତାକୁ ପୁଣି ଏମିତି ଭିଡ଼ିଲେ ଚାଲିଲା। ସାତ ମୁଠା ବାଲି ଗୋଟେ ମଜା ଦେଇଦେବୁ, ଆଉ ଚାରିପଟେ ଛଅଟା ଥିବ ଆଉ ପକାଲ ପାଣି ଆଇଯିବ, ପାଣି ଖସିବ। ବାଲୁକା ପୂଜା ଏଇଟା ବାଲିରେ ହବ। ବାଲୁକା ପୂଜା ଯେ ନଈ କୂଳରେ ହୁଏ, ନଈରେ ଯୋଉ ବାଲି ଥିବ ସେ ଉଠେଇକି କରନ୍ତୁ। ହଳଦି ପାଣିରେ ଗାଧେଇ ଥାଏ, ତା ଚନ୍ଦନ ସୁନ୍ଦର ଦେଖ, ସବୁଥିରେ ଚନ୍ଦନ ଦେଇସାରେ ତାକୁ ସୁନ୍ଦର ଏବେ ସମ୍ପୂର୍ଣ୍ଣ ଭାବେ ବାଲୁକା ସଜାଡ଼ି ଦେଇଛି, ଆଉ ଭୋଗ ବି ସଜାଡ଼ି ଦେଇଛି, ପୁରା ଫୁଲ ବି ତାଙ୍କୁ ପୁରା ମାଳ ଭଳିଆ ପକେଇ ଦେଇଛି, ପୁରା ଦେଖାଯାଉଛି। ଯିବା ପୂଜା କରିବା ଏବେ, ପୂଜା କର ହୁଳ ହୁଳି ପିନ୍ଧିବ। ଆସୁ
ସମସ୍ତେ ପୁରା ଭୋଗ ଖାଇବାକୁ ଲାଗିଲେଣି। ମା ମାନେ ଖାଇସାରିଲେଣି, ଖୁସି ତୋରା ଖାଇସାରିଲେଣି। ଆଉ ମୁଁ ଭୋଗ ଖାଇବି ନା, ସକାଳର କଇଁ ଫୁଲ ତୋଳା ତୋଳାତେ ଏତେ ମଜା ଲାଗିଲା। ମୁଁ ତ ପୁରା ଅଲଗା ପ୍ରକାର ପାଣି ଭିତରେ ଗୋଟେ କଚଡ଼ାଟେ ଖାଇଲି, ଆଉ ତାପରେ ବାଲୁଙ୍ଗା ପୂଜା ବି ଭଲ ହେଲା। ତାପରେ ଟିକେ ଖାଇ ପିଇକି ପୁରା ସବୁ କାମ ଛିଣ୍ଡେଇକି ଏବେ ବସିଲୁ ମାଳ ଗୁନ୍ଥିବାକୁ। ରାତିରେ ତ ପୂଜା ହେବ, ପୂଜା ଭିଡ଼ଟା ମୁଁ ଦେଖେଇବି କେମିତି କରୁଛୁ। ଏବେ ଯାଉଛୁ ମାଳ ଗୁନ୍ଥିବୁ, ମାନେ ପେନ୍ଥି ମାଳ ବସି କରୁଛି ଟଗରରେ। ମୋତେ ପେନ୍ଥି ମାଳ ବହୁତ ବଢ଼ିଆ ଲାଗେ ଦେଖିବାକୁ। ଯେମିତି ଫୁଲ ନଥିଲା ବେଳେ ବି କିନ୍ତୁ ଯୋଉ ଏମିତି ଡେମ୍ଫ ଛିଡ଼ିକି ବି ପ୍ରାୟ କରିଦିଅନ୍ତି, ସୁନ୍ଦର ଦେଖାଯାଉଛି। ଯେତେ ମାଳ ଅଛି ପେନ୍ଥି ମାଳ ସବୁଠୁ ବଢ଼ିଆ ଦେଖୁଛି। ଗୋଟେ ମାଳ ଏଇଟା ମୁଁ ବନେଇ ଦେଇଛି, ହେଇଗଲା ଗୋଟେ ମାଳ। ଆଉ ଗୋଟେ ମାମାଲି ବନେଇଛି ବଢ଼ିଆଟେ, ଏଇଟା ଗୋଟେ ମାମାଲି ବନେଇଛି। ତ ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି, ଆଉ ଆମେ ସମସ୍ତେ ଏବେ ଖୁଦୁରୁକୁଣି ପୂଜା କରିବୁ ବୋଲି ଏକାଠି ହେଇଛୁ। ମୁଁ ଦେଖାଉଛି କୋଉମାନେ ସବୁ ଅଛନ୍ତି ପୂଜାରେ। ଇଏ ଯାଇଥିଲା ଆଜି କେତେ କଷ୍ଟ କରିଛି ପିଲାଟା, ଆଉ ଏଠି ଖୁସି ବସିଛି। ଆଉ ରବି ଶଙ୍ଖ ଫୁଙ୍କିବୁ। ସତ କଥା କହିବାକୁ ଗଲେ ଆମର ଆକ୍ଚୁଆଲି ଟିକେ ଅଲଗା ପ୍ଲାନିଂ ଥିଲା, ଠାକୁରାଣୀକୁ ଟିକେ ଅଲଗା ଜାଗାରେ ବସେଇବା ପ୍ଲାନିଂ ଥିଲା। ମୋ ଦେହ ଖରାପ ସାରୁ ଆର ପାଳିରେ କିଛି ହେଇପାରିଲାନି, ତ ଖାଲି ଠାକୁରାଣୀଙ୍କୁ ପୂଜା କରାଯାଇଥିଲା। ତ ଦିଅଙ୍କ ଘରେ ହିଁ ରଖାଯାଇଛି, ଆମ ଦିଅଙ୍କ ଘରଟା ବହୁତ ଛୋଟଟେ ଆଉ ସେ ଜାଗାଟା ବି ବହୁତ ଛୋଟ, ତ ସେଥିପାଇଁ ଠାକୁରାଣୀଙ୍କୁ ଏଥର ହଉଛି। ଦେଖିବା ଆରଥରକୁ ଯଦି କିଛି ନ ହେଇଥିବ ତାହେଲେ ଦେଖିବା କ'ଣ ହଉଛି, କିନ୍ତୁ ମୁଁ ଦେଖାଉଛି ଛୋଟ ଠାକୁରାଣୀ ଆସିଛନ୍ତି। ଆଉ ଭୋଗ ଭୋଗ ସଜଡ଼ା ହେଇଛି, କେମିତି ସଜା ସଜି ହେଇଛି ମୁଁ ଦେଖେଇ ଦେଉଛି। तुमसे ना हो पाएगा। तबरे तीन थर हाला टिके बस हम दियों घर आठ ठाकुराणी को बसाई लिचु लाइट सजाई माँ बस ଆଜି ଆମେ ଏତକ କଇଁ ଫୁଲ ଆଣିଥିଲୁ ସବୁ ସକାଳୁ, ସେ ଫୁଟିକି ଥିଲା ଏବେ ସବୁ ପୁରା ମୁଜି ହେଇଗଲାଣି। ମାଙ୍କୁ ଦେଖାଉଛି ଆଉ ଏଠି ସବୁ ଭୋଗ ଥାଳି ବି ସଜଡ଼ା ହେଇଯାଇଛି। ଠାକୁରାଣୀଙ୍କର ଏବେ ପୂଜା ବି ହେଇସାରିଲାଣି, ଠାକୁରାଣୀଙ୍କ ବହି ଦୀପ ଲାଗିଯାଇଛି, ଧୂପ ଲାଗିଯାଇଛି। ଆମେ ଏବେ ଚାଲିଲୁ ବହି ପଢିବୁ, କିନ୍ତୁ ତା ପୂର୍ବରୁ ରବି ଆମର ଶଙ୍ଖ ଫୁଙ୍କିବ, ଶଙ୍ଖୁଆ ଠିଆ ହେଇଛି ଏଠି କେବେଠୁ ଫୁଙ୍କିବ ବୋଲି। ତ ରବିଠୁ ଷ୍ଟାର୍ଟ ହବ ଚେଷ୍ଟା କରୁଛି ପିଲାଟା ଭଲ ମୁଁ ବି ଟ୍ରାଏ କରିବି, ଲୋକ ଦେଖିଲେ ମତେ ସେଇଠୁ ଅଣ୍ଡା ପଡିବ ବୋଧେ ଦେଖ କେମିତି ସେଇ ତ ମଜା। ହଁ ଆଉ ଟିକେ ବଡ ପେଟରେ ସାଉଣ୍ଡ ଟା ବଡ ପେଟରେ ଆସୁଛି। ଫାଲ୍ଗୁନ ଚୈତ୍ର ଯେ ବୈଶାଖ ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ
भद्रव मास हुए पुण कृष्ण प्रतिपद तिथिर जेते हुई रविवार ऋतु बालिका माने मंगला माता सुमली माने गेली दुलिया चंपा गौरी सुलोचना सह सकल मिली डाक हाक होई सरबे गले आनंद मन रे फूल दौड़े निमते नदी को जाई सान सारी मने मंगला धाई ओदा वस्त्र नदी कूल बसी बालुका पूजली बालिका मिशी हस हस हो गृहे फेरिले वस्त्र पालटी फूल गुंथिले तराट मदार अशोक जाई रंगणी मालती सुषमा जुई काठ चंपा रंग बण बहुल बिना सूत्रे गुंथी रक्तर माल सर्व ଯିବା ଚକୁଡ଼ା ଭୋଗୁଡ଼ା ପୁରା ଫାଷ୍ଟ ପ୍ରିପେୟାର କରିବା ନା ପ୍ରଭୁ ହରିମା ଜଗତ ଫୁଲକୁ ଚକୁଡ଼ ଦେବି ପୂଜା ସରିଲା ସମସ୍ତେ ପୁରା ଭୋକ ବିକଳ ଲାଗିଲା ସବୁ ପୁରା ଖାଇ ଲାଗିଲେ ମୁଁ ଖାଇବାକୁ ଚକୁଡ଼ାଟା କି ଟେଷ୍ଟ ହେଇଛି ସିରିୟସଲି ବଢିଆ ଲାଗୁଛି ସବୁ ଫଳ ଫଳ ଖଇ ଚୁଡ଼ା ଭଜା ଛେନା ନଡ଼ିଆ ଆଉ ରାଶି କୋରା ହେରିକା ନଡ଼ିଆ କୋରା ସବୁ ପୁରା ମିଶିକି ହେଇଛି ତାର ଟେଷ୍ଟ ଲାଗୁଛି ବଢିଆ ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ଭିଡ଼ିଓକୁ ଜଲ୍ଦି ଗୋଟେ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ ଜଲ୍ଦି କମେଣ୍ଟ ବି କରନ୍ତୁ ତ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଦେଖା ହେବା ଆଉ ଆମେ ତ ଆଜି ବହୁତ ଏନ୍ଜୟ କଲୁ ଯାହା ଅବସ୍ଥା ହେଇଥିଲା ସବୁ ଦେଖିଲେ ଭଲ ଲାଗିଲା ତ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଆଉ ଥରେ ଦେଖା ହେବା ତ ଆଜି ବ୍ଲଗ୍ ଟିକେ ରଖୁଛି ବାଏ।